ସାଙ୍ଗ ଦେଖ ଗୋଟେ ବୁଲେଟ ଆଣିଛି ଆଉ 2-4 ଦିନ ଯାଉ ଗୋଟେ କାର ଆସିବ ପଇସା ଅସଂଖ୍ୟ ପଇସା ହେଲା ଆଉ ପଇସା କଣ ଦରକାର ଦେଖ ଶିବ ଆଉଛି ସବୁବେଳେ ସେମିତି ମୂଲ୍ୟ ହେଇ ରହିଗଲା ରେ ତା ସାଙ୍ଗେ କଥା ହେଲେ ଆମ ଷ୍ଟାଟସ କମିଯିବ ରେ देख डाकुआ सांगसाथी के स्टेटस देखी हुए ना रे र मु ताको डाकुची ए शिव सुन जा कुआ जाउछु अरे सांग कुआडे जाउछु आ कोन सब भलो त कौन कर सांग तुम्हारी असुविधा अच्छी रे माँ देह बहुत खराब से मेडिकल अच्छी सब चेष्टा कले कोड़ी किसी व्यवस्था हो पाए ମୁଁ ଜାଣିଥିଲି ବା ଆସିଲୁ ମାନେ ପଇସା ମାଗିବୁ ମୋ ତ କିଛି ନାହିଁ କଣ କରିବି तुम बस तुम आसुची हां सांग अरे शिव ने एथरे किछि पैसा अछि जा मु गोटे नुआ बाइक किनिया पे रखथिली ने आगे मां कर चिकित्सा करबे बाइक तो परे किना हबो ତୁ ଏତେ କଷ୍ଟ କରି ପଇସା ରଖିଥିଲୁ ତାକୁ ଶିବକୁ ଦେଇ ଦଉଛୁ ସେ ତ ଫେରି ପାରିବ ତ ଶୁଣ ସାଙ୍ଗ ବନ୍ଧୁତା ଗୋଟେ ଇନଭେଷ୍ଟମେଣ୍ଟ ନୁହଁ ଯାହା ପାଇଁ ମୁଁ ଗୋଟେ ରିଟର୍ନ ଖୋଜିବି ଆଜି ମୋ ପାଖରେ ଥିଲା ମୁଁ ତାକୁ ସାହାଯ୍ୟ କଲି କାଲି ଯେତେବେଳେ ମୋର ଅସୁବିଧା ପଡିବ ସେ ବି ମତେ ସାହାଯ୍ୟ କରିବ ମନେ ରଖ ସାଙ୍ଗ ଟଙ୍କା ଷ୍ଟାଟସ ବଦଳି ଦେଇପାରେ କିନ୍ତୁ ବ୍ୟକ୍ତିତ୍ୱ ନୁହେଁ ବନ୍ଧୁ